ଯେଉଁ ପୁରୁଷଙ୍କ ପାଖରେ ବହୁତ ପଇସା ଥାଏ ତେବେ ତାଙ୍କୁ ସ୍ତ୍ରୀ ଓ ସେକ୍ସର କେବେ ବି ଅଭାବ ହୋଇନଥାଏ। ପୁରୁଷଙ୍କ ତୁଳନାରେ ସ୍ତ୍ରୀ ସେକ୍ସ କରିବା ସମୟରେ ଚୁମ୍ବନକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଜୀଅନ୍ତା ଲୋକକୁ ତଳକୁ ଖସାଇବାକୁ ଓ ମରିଯାଇଥିବା ଲୋକକୁ ଉପରକୁ ଉଠାଇବାକୁ ଲୋକମାନେ ଏଠି ଅଜବ ପ୍ରକାରର ଏକତା ଦେଖାଇଥାନ୍ତି। କେହି ଲକ୍ଷେ ଖରାପ କୁହନ୍ତୁ ନା କାହିଁକି, ବାସ୍ ହସି ଦେଇ ତାଙ୍କୁ ଛାଡ଼ି ଦିଅନ୍ତୁ। ଦୁନିଆ ବାଲାଙ୍କ ଉପରେ ନୁହେଁ, ବରଂ ଦୁନିଆ ବନାଇବା ବାଲା ଉପରେ ବିଶ୍ୱାସ କରନ୍ତୁ। ଯେଉଁ ସ୍ତ୍ରୀ ସେକ୍ସ କରିବାର ଅଧିକ ଭାବନା ରଖିଥାନ୍ତି ତେବେ ତାଙ୍କର ଚରିତ୍ର ବି ସେହିଭଳି ହୋଇଯାଇଥାଏ। ଯଦି ସ୍ତ୍ରୀ ଯୋନିରେ ଏକାସାଥିରେ ଦୁଇଟି ଲିଙ୍ଗ ପ୍ରବେଶ କରାଯାଏ ତେବେ ଏମିତି କରିବା ଦ୍ୱାରା ସେହି ସ୍ତ୍ରୀ ଯୋନିର ଆକାର ଅଧିକ ବଢ଼ିଯାଇଥାଏ। ମଜାକ ତ ଆମକୁ ପରେ ବନାଯାଇଥାଏ, ପ୍ରଥମେ ତ ଲୋକମାନେ ଆମକୁ ଆପଣାର ବନାଇଥାନ୍ତି।